ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେ ନିମାପଡ଼ା ଟୋକା ପକ୍ଷୀ। ଆଜି ଗୋଟେ ସୁନ୍ଦର ଭିଡ଼ିଓଟିଏ ମୁଁ ରଖିଛି ଆପଣମାନଙ୍କ ପାଖରେ। ବିଶେଷ କିଛି କହୁନି, ଆଜି ଯେଉଁ ବର୍ତ୍ତମାନ ଖରାର ଗୁଳୁଗୁଳି ବର୍ତ୍ତମାନ ଚାଲିଛି, ସେଥିପାଇଁ ଏ ଯେଉଁ ଆମର ଝାଡ଼ମଲ୍ଲିଙ୍କ ପାଖରେ ଆଜି ଏ ସୁନ୍ଦର ଭିଡ଼ିଓଟିଏ, ଆଉ ଆମର ଏ ଗାଁର ଭାଇମାନେ ସବୁ ଏଠି ବସିଛନ୍ତି। ଆଉ ଏ ଯେଉଁ ଦେଖିପାରୁଥିବେ ଆପଣ ଯେଉଁ ଚାକୁଣ୍ଡା ଗଛର ଛାଇ, ଆଉ ସେପଟେ କେନ୍ଦୁ ଗଛ, ଆପଣ ଟିକେ ଦେଖେଇଦେବେ ଭାଇ, ଏଇଟା କେନ୍ଦୁ ଗଛ, ଟିକେ କେନ୍ଦୁ ଗଛର ଛାଇ, ଏସବୁ ଛାଇରେ ଆମେ ଏଠି ବସି ପଡ଼ୁଛୁ। ଏଠି ମଣ୍ଡପଟିଏ ଆମର ଗାଁର, ସେଥିପାଇଁ ଗୋଟେ ମୁଁ ଏଇ ଯେଉଁ ଖରାର ରକ୍ଷା କରିବା ପାଇଁ ମୁଁ ଏଠି ବସିଛି, ରକ୍ଷା ପାଇବା ପାଇଁ ଏଠି ବସିଛି। ଟିକିଏ ଥଣ୍ଡା ଲାଗୁଛି, ଭଲ ସୁଲସୁଲିଆ ପବନ ଟିକିଏ ବି ହେଉଛି, ସେଥିପାଇଁ ମୁଁ ପହଞ୍ଚିଛି ଗୋଟେ ଭାଇଙ୍କ ପାଖରେ। ପୂର୍ଣ୍ଣ ଭାଇ, ଆମରି ଗାଁ ପାଖରେ ଭାଇ, ତମ ଘରଟା କେଉଁଠି ଟିକେ କହିଦିଅ, ନାଁ ଟିକେ କହିଦିଅ, ଆମ ଚ୍ୟାନେଲ୍କୁ ଟିକେ ବଡ଼ ପାଟି ଟିକେ କହିଦିଅ। ଭାଇ ପୂର୍ଣ୍ଣଚନ୍ଦ୍ର ବେହେରା, ଯାଜଲପୁର ଘର। ହଁ, ଯାଜଲପୁର ଇଏ କେଉଁ ପଞ୍ଚାୟତରେ ଯାଉଛି? ଭୋଗଶାଲଦା ଜିପି ନିମାପଡ଼ା ବ୍ଲକ। ନିମାପଡ଼ା ବ୍ଲକ ନୁହେଁ କି? ଭୋଗଶାଲଦାର ଯେଉଁ ପଞ୍ଚାୟତ ନୁହେଁ? ଆଜ୍ଞା, ପୁରୀ ଜିଲ୍ଲା ଅନ୍ତର୍ଗତ। ଓକେ, ଗୋଟେ ମୋତେ ଯେଉଁ ବର୍ତ୍ତମାନ ଯେଉଁ ତୁମେ ଯେଉଁ କହୁଥିଲ ଯେ ଏଇ ଜିନିଷ ଉପରେ ଆର୍ଟ କଲେ ମାନେ ଗୋଟେ ପିଲା ଶିଖିପାରିବ, ଗୋଟେ ଯେକୌଣସି ଗୋଟେ ଆର୍ଟ କରିବା ପିଲା କେମିତି ଶିଖିବ, ଆପଣ ଟିକେ ମୋତେ ଦେଖାନ୍ତୁ କେମିତି କ'ଣ ଆର୍ଟ କଲେ ଗୋଟେ ପିଲା ଜାଣିପାରିବ ଯେ ପ୍ରକୃତ ଆଙ୍କଠି ଏ ଜିନିଷ କଳା ଅଛି କି ସେ କିଛି ବୁଝିପାରିବ ଗୋଟେ ଆର୍ଟ ବିଷୟରେ ଟିକେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଭାଇ ହୁଅନ୍ତି ମାନେ ଗୋଟେ ସୁନ୍ଦର ଆର୍ଟ ଟିକେ କରନ୍ତି, ସବୁ ଯଦି କାହାର ବିବାହ ଯାହାର ବି ହୁଏ ଡାକନ୍ତି ଭାଇକି, ଭାଇକି ଆର୍ଟ ଆର୍ଟ ମାନେ ଆର୍ଟ କରିବା ପାଇଁ ଯାହା ୱାର୍ଡ଼ସ କାହା ସହିତ ଲେଖା ହୁଏ, ସେସବୁ ଯେଉଁ ଠାକୁରଙ୍କର ଚିତ୍ର, ଜଗନ୍ନାଥଙ୍କର ଯେତେ ବି ଚିତ୍ର କରାଯାଏ ଭାଇ କରନ୍ତି, କାନ୍ଥରେ ସବୁ ଏମିତି କରନ୍ତି, ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଭାଇଙ୍କ ପାଖରେ ପହଞ୍ଚିଛି। ଭାଇ ଗୋଟେ ବର୍ତ୍ତମାନ ଗୋଟେ ଟ୍ରିକ୍ ଆମକୁ ଶିଖେଇବେ, ଆମେ ସେ ବିଷୟରେ ଜାଣିବା କେମିତି ଆର୍ଟ କରାଯାଏ, ଭାଇ ଆମକୁ ଶିଖେଇବେ। ଭାଇ ଆରମ୍ଭ କରିଦିଅ, କେମିତି କ'ଣ କରାଯାଏ, ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ଗୋଟିଏ ସମାନ ଆଜ୍ଞା ଚାରୋଟି ସରଳ ରେଖାକୁ ଆମେ ଏକତ୍ରୀକରଣ କରିବା। ହଁ, ସମାନ ବିଶିଷ୍ଟ ସରଳ ରେଖା। ହଁ, ତାକୁ ଏକତ୍ରୀକରଣ କଲେ, ଯୋଗ କଲେ, ହଁ, ସେଇଟା ଗୋଟେ ବର୍ଗାକାର ରୂପ ନିଏ। ଆଜ୍ଞା, ଯାହାଦ୍ୱାରା କେଉଁ ଚିତ୍ରଟେ ହେଇପାରିବ? ବର୍ଗାକାର ଚିତ୍ରରେ ଆମେ ଗୋଟିଏ ସୁନ୍ଦର ମଣିଷ, ଯେଉଁଟା ଆମର ପେଣ୍ଟିଂ ମାନବ ବା ସୁନ୍ଦର ମଣିଷ, ଗୋଲ ମୁହଁର ମଣିଷ। ଓକେ, ବଢ଼ିଆ କଥା। ମଣିଷ ଆମେ ଏଇ ବର୍ଗାକାରଟିକି ଆଜ୍ଞା ଆମର ଆଜ୍ଞା ଏଇଟା ଦୁଇ ଭାଇ କଲେ, ଆଜ୍ଞା ଏଇଟାକୁ ବି ଦୁଇ ଭାଇ କଲେ, ଏଇ ବାହୁଟିକୁ ଦୁଇ ଭାଇ କଲେ। ଓକେ, ଏଇ ଯେଉଁ ଦୁଇ ଭାଇକୁ ତାକୁ ଦୁଇ ଭାଗେ, ଆଜ୍ଞା ଏଇଟାକୁ ଦୁଇ ଭାଗେ, ଆଜ୍ଞା ଏଠି ଗୋଟେ ବିନ୍ଦୁ ଦେବା, ଆଜ୍ଞା ଏଠି ଗୋଟେ ବିନ୍ଦୁ ଦେବା, ଆଜ୍ଞା ତାପରେ ଏଠି ଗୋଟେ ବିନ୍ଦୁ ଦେବା, ଏଠି ଗୋଟେ ବିନ୍ଦୁ ଦେବା, ଏ ଗାର ଠାରୁ ଡିଷ୍ଟାନ୍ସ ଯେତିକିରେ ବିନ୍ଦୁ ଦେଲେ ଏ ଗାରର ଆଉଟ୍ ସାଇଡ଼୍ରେ ସେତିକି ଗୋଟେ ବିନ୍ଦୁ ଦେବା, ସେ ବିନ୍ଦୁ ଗୁଡ଼ାକ ଆମେ ଯୋଗ କରିବା। ଏ ବିନ୍ଦୁକୁ ଏ ବିନ୍ଦୁ ଯୋଗ କଲେ, ଓକେ ଏ ବିନ୍ଦୁକୁ ଏ ବିନ୍ଦୁ ଯୋଗ କଲେ, ଆଜ୍ଞା ଏଇ ଯେଉଁ ବିନ୍ଦୁଟି ଏଇ ବିନ୍ଦୁ ଏମିତି ଯୋଗ କଲେ, ଆଜ୍ଞା ଛୋଟ ପିଲା ନା, ଦୟାକରି ଧ୍ୟାନ ଦେଇ ଦେଖନ୍ତୁ ଚିତ୍ରଟି ଭାଇ ଆମର କରୁଛନ୍ତି, ପୂର୍ଣ୍ଣ ଭାଇ ଭଲ ସୁନ୍ଦର ଆର୍ଟିଏ କରୁଛନ୍ତି, ଆପଣ ଧ୍ୟାନ ଦେଇ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଶିଖିପାରିବେ। ଘରେ ଯଦି ଛୋଟ ପିଲା ଅଛନ୍ତି କି ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ଦୟାକରି ପୁରା ସୁନ୍ଦର ଚିତ୍ରଟିଏ ଭାଇ କରୁଛନ୍ତି ପୂର୍ଣ୍ଣ ଭାଇ, ଆମର ଏ ଅଞ୍ଚଳର ଇଏ ଭୋଗଶାଲଦା ପଞ୍ଚାୟତର ଭାଇ ଆମର ଇଏ କରୁଛନ୍ତି, ଦେଖନ୍ତୁ ମୁଁ ଯାହା ପୂର୍ବରୁ ଦେଖିଛି ଏଇ ଯେଉଁ ଆର୍ଟଟା କରିଛନ୍ତି ଇଏ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ପୂର୍ଣ୍ଣ ଭାଇ କରୁଛନ୍ତି, ଦୟାକରି ହଁ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ ଏଇ ଯେଉଁ ଗୋଟିଏ ଭାଗ ରହିଲା, ହଁ ହଁ, ଏଇଟା ଉପର ଭାଗର ଏଇଟା ଟିକେ ହାଇଟ୍ ରହିବ, ଆଜ୍ଞା ତଳଟା ଟିକେ ଡାଉନ୍ ରହିବ, ଆଜ୍ଞା ଆଠୁ ଟିକେ ଡାଉନ୍ ରହିବ, ଆଜ୍ଞା ଏଇଟା ଏଇ କର୍ଣ୍ଣରରେ ଲାଗିକି, ଆଜ୍ଞା ବାସ୍ ଏଇ ସାଇଜ୍ରେ ଆସିଲା, ଆଜ୍ଞା ଆସିଲା ବେଳକୁ ଏଇ ଗାର ସହିତ ରହିଲା, ଆଜ୍ଞା ଏଇ ଗାରଟି ଗୋଟେ ଏଠି ରଖାଗଲା, ଆଜ୍ଞା ଏଠି ଗୋଟେ ରଖାଗଲା, ଆଜ୍ଞା ବାସ୍ ଏଇ ଜିନିଷ ଏଇ ଯେଉଁ ଡିଷ୍ଟାନ୍ସ, ଆଜ୍ଞା ଦୁଇ ଭାଗ, ଆଜ୍ଞା ତାର ଏଇଠି ଗୋଟି କାନ, ଏଇଟା କାନ ଟିକେ ରଖିଲେ, ଆଜ୍ଞା ତାପରେ କାନ, ଆଜ୍ଞା ନାକର ପାରାଲାଲ ଅନୁଯାୟୀ କାନ ରଖ, ଆଜ୍ଞା ଆଜ୍ଞା ବଢ଼ିଆ ବଢ଼ିଆ ଜିନିଷଟି। ତାପରେ ଏଇ ଯେଉଁ ରହିଲା ନାକ, ତାରି ଉପରେ ଗୋଟିଏ ଆଜ୍ଞା ଧନୁ ଭଳିଆ ଗାର, ଆଜ୍ଞା ଏଠି ଗୋଟେ ଆମର ଇଏ ସବୁ କ'ଣ, ଇଏ ଆଖି, ଆଖି ଆଜ୍ଞା ଧ୍ୟାନ ଦେଇ ଦେଖନ୍ତୁ ଦୟାକରି, ପୂର୍ଣ୍ଣ ଭାଇଙ୍କର ଆର୍ଟଟା କରୁଛନ୍ତି। ମୁଁ ଯାହା ପୂର୍ବରୁ ଆଲୋଚନା କରୁଥିଲି ଯେ ଯେଉଁ ଆର୍ଟ କରନ୍ତି ବାହାଘର ଫାହାଘରରେ, ଯେକୌଣସି ଯିଏ ବି ଅର୍ଡ଼ର କରେ ଭାଇଙ୍କି ଡାକେ ଆସ ଆମର ଟିକେ ଆର୍ଟ କରିବ, କିନ୍ତୁ ଭାଇ ଭଲ ଆର୍ଟ କରନ୍ତି ଆମ ଏ ଅଞ୍ଚଳରେ, ମୁଁ ସେଥିପାଇଁ ଭାଇଙ୍କ ପାଖରେ ପହଞ୍ଚି ଆପଣ ଦେଖିପାରୁଥିବେ ସୁନ୍ଦର ମଣିଷଟିଏ ଚିତ୍ରଟିଏ କରୁଛନ୍ତି। ଆପଣ କେମିତି କରିବେ ସେ ଯେଉଁ ଆର୍ଟଟା କେମିତି କରୁଛନ୍ତି ଆପଣ ଧ୍ୟାନ ଦେଇ ଦେଖନ୍ତୁ।
ହେଲା ଗୋଟିଏ ମଣିଷ ତାପରେ ଦେଖନ୍ତୁ ପୁରା ସୁନ୍ଦର ମଣିଷ ଟିକେ ଭାଇ କରିଦେଲେ ଆପଣ ଦେଖିପାରୁଥିବେ ପୁରା ସୁନ୍ଦର ମଣିଷ ଟିକେ ଆପଣ ଦେଖନ୍ତୁ ବଢ଼ିଆ ଆଙ୍କୁଛନ୍ତି ଭାଇ ଆରେ ବା ଇଏ ଆଜ୍ଞା କ'ଣ କଲେ ଟାଏ ନା କ'ଣ ଏଇଟା ରହିଲା ଆଜ୍ଞା ଖାଲି ତ ମୁଣ୍ଡଟା ରହିଲେ ଭଲ ଲାଗିବନି ଆଜ୍ଞା ସାର୍ଟଟା ଗୋଟେ ବସ୍ତ୍ର ତ ଗୋଟେ ସୁନ୍ଦର ଯାହା ହଉ ବଢ଼ିଆ ବଢ଼ିଆ ନିଶ୍ଚିନ୍ତ ଭିଡ଼ିଓଟିକୁ ମୁଁ ଆପଣମାନଙ୍କୁ ଗୋଟେ ଧ୍ୟାନ ଟିକେ ଦେଖିବା ପାଇଁ କହିଲି ଆପଣ ଦେଖିପାରୁଥିବେ ଯାହା ବି ଆଉ ଯାହା ବି ବାକି ଅଛି ଭାଇ ସେ ଶେଷ କରିଦେଲେ ତାର ଏଇଟା ଏଇ ଯେଉଁ ଜିନିଷଟା କ'ଣ ସାର୍ଟ କଲେ ଧ୍ୟାନ ଦେଇ ଦେଖିବେ ଆରମ୍ଭରୁ ଶେଷ ଯାଏ କାରଣ ଏଇ ଯେଉଁ ଟ୍ରିକ୍ଟା ଆପଣ ବତେଇଲେ ଆପଣ ନିଶ୍ଚିନ୍ତ ବି ଦେଖିପାରିବେ ଛୋଟ ଯେଉଁ ଘରେ ଛୋଟ ପିଲା ବି ଅଛନ୍ତି ତାକୁ ବି ଶିଖେଇ ପାରିବେ ଇଏ ହେଉଛି ସୁନ୍ଦର ଟ୍ରିକ୍ ଟିଏ ଯଦି ଆପଣ ବର୍ଗାକାର ହିସାବରେ ଯଦି କରୁଛନ୍ତି ଏ ସାଇଟ୍ରେ ଆପଣ ଲିଭେଇ ପାରିବେ ଏଇ ଯେଉଁ ଟ୍ରିକ୍ କହିଲେ ମୁଁ ବି ଶିଖିନେଲି ଦୟାକରି ବିନମ୍ର ରିକ୍ୱେଷ୍ଟ ଦୟାକରି ଆରମ୍ଭ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବେ ଆଉ ଭାଇଙ୍କି ନିଶ୍ଚିନ୍ତ ମନେ ପକାଇବେ ଭାଇ ଆମର ହୁଅନ୍ତି ପୂର୍ଣ୍ଣ ଭାଇ ଅନଳପୁରର ଆଉ ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି ଯେଉଁମାନେ ଭିଡ଼ିଓ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ ରହିଲି ନମସ୍କାର।